ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ଘଟଣା ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପୂର୍ବତନ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ, ରାଜ କମ୍ୟୁନିକେସନର ମୁଖ୍ୟ ରଞ୍ଜନ ନାୟକ ଗିରଫ। ଏବେ ବି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଟେର ପାଉନି ପୋଲିସ। ଚୀନରେ ବିମାନ ଦୁର୍ଘଟଣା, 133 ଯାତ୍ରୀଙ୍କୁ ନେଇ ଯାଉଥିଲା ବୋଇଂ 737 ଯାତ୍ରୀବାହୀ ବିମାନ। ଗୁଆଙ୍ଗଜିର ଟେଙ୍କ କାଉଣ୍ଟରେ ଦୁର୍ଘଟଣାଗ୍ରସ୍ତ ପରେ ଜଳିଗଲା ବିମାନ। ଦୁର୍ଘଟଣାରେ ମୃତାହତଙ୍କର ସଂଖ୍ୟା ନେଇ ନାହିଁ ସ୍ପଷ୍ଟ ସୂଚନା। ପୌର ନିର୍ବାଚନ ପ୍ରସ୍ତୁତିକୁ ନେଇ ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା। ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ହେବେ 195 ପ୍ଲାଟୁନ ପୋଲିସ ଫୋର୍ସ। ଭୋଟ ଦେବେ 40 ଲକ୍ଷରୁ ଅଧିକ ମତଦାତା। କାଲି 5ଟାରୁ ବନ୍ଦ ହେବ ପ୍ରଚାର। ଭଦ୍ରକ ଗାରଡ଼ପୁର ଗାଁରେ ଗୋଟିଏ ପରିବାରରୁ ସଂଘବଦ୍ଧ ଆକ୍ରମଣ। ବିଷ୍ଣୁଚରଣଙ୍କ ପୁଅ ପତ୍ନୀଙ୍କ ସହିତ ଦୁଇ ଶିଶୁ ଆହତ। ପୂର୍ବରୁ ସରପଞ୍ଚଙ୍କର ବଡ଼ ଭାଇଙ୍କୁ ନେଇ ବାଡ଼ ଭାଙ୍ଗିବାକୁ ନେଇ ହୋଇଥିଲା ବିବାଦ। ଶ୍ରୀମନ୍ଦିର ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାର ପର୍ଦ୍ଦାଫାଶ। ଦୁଇ ଷଡ଼ଯନ୍ତ୍ରକାରୀଙ୍କ ସମେତ 6 ଗିରଫ। ପ୍ରେସମିଟ୍ କରି ହତ୍ୟାର ପର୍ଦ୍ଦାଫାଶ କଲେ ପୁରୀ ଏସ୍ପି। ବନ୍ଧା ହେଲା ମାଷ୍ଟର ମାଇଣ୍ଡ କାର୍ଡ। କେନ୍ଦ୍ରାପଡ଼ାରେ ଜେଇ ସରକାର ପଦାରେ ପଡ଼ିଲା। ପିସି ପୋଖରୀରେ ବୁଡ଼ିଥିବା ନେତା ଏବଂ ଅଧିକାରୀଙ୍କର କଥା। ପ୍ରଶ୍ନ ପଚାରିଲେ ବୁମ୍ ଠେଲି ଦେଖାଉଛନ୍ତି ପାୱାର। ଘଟଣାର ତଦନ୍ତ କରିବେ ଜିଲ୍ଲାପାଳ। ଏବଂ ନନ୍ଦନକାନନରେ ବାଘ ଛୁଆ ମୃତ। ଗତକାଲିଠାରୁ ଅସୁସ୍ଥ ଥିଲା। 10 ଦିନ ତଳେ 3 ବାଘ ଛୁଆ ଜନ୍ମ ଦେଇଥିଲା ବାଘୁଣୀ ରୂପା। ଏଥିମଧ୍ୟରୁ ଗୋଟିଏ ଶାବକର ମୃତ୍ୟୁ ହୋଇଥିବା ସୂଚନା। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ।